ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଏଠି ମୁଁ 1 କପ୍ ବିରି ନେଇଛି, ଆଉ 1 କପ୍ ବିରି ଆଉ ସେଇ କପ୍ ମାପରେ 1.5 କପ୍ ମୁଁ ଏଇଠି ନେଇଛି ଅରୁଆ ଚାଉଳ। ଆଉ ୟାକୁ ମୁଁ ପ୍ରାୟ 10 ଘଣ୍ଟା, 8-10 ଘଣ୍ଟା ଖଣ୍ଡେ ବତୁରେଇ ଦେଲି। ବତୁରେଇଲା ପରେ ଏଗୁଡ଼ିକ ଏମିତି ହେଇଯାଇଛି। ଆଉ ମୁଁ ଆକୁ ଧୁଆ ଧୁଇ କରି ରଖିଦେଇଛି। ତାକୁ ମୁଁ ଆକୁ ଦୁଇଟା ଯାକ ମିଶେଇକିରି ବିରି ଚାଉଳକୁ ବାଟି ନେବି। ଦେଖନ୍ତୁ, ମୁଁ ଏଇଠି ବିରି ଚାଉଳ ପୋଡ଼ ପିଠା ପାଇଁ ଆଉ କ'ଣ କ'ଣ ନେଇଛି। ମୁଁ ଏଇଠି ନେଇଛି କିଛି ଗୋଲମରିଚ ଗୁଣ୍ଡ, ଆଉ ଏଇଠି ନେଇଛି କିଛି କାଜୁ, ଆଉ ଏଇଟା ମୁଁ ନଡ଼ିଆ, କିଛି ଖଣ୍ଡ ଖଣ୍ଡ ନଡ଼ିଆ ନେଇଛି, ଆଉ ଏଇଟା କୋରା ନଡ଼ିଆ ନେଇଛି, ଏଇଟା ଗୁଡ଼, ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ଜିନିଷ ମୁଁ ନେଇଛି। ଆଉ ଏଠି ଅଛି ମୋର ପିଠଉ ବଟା, ବିରି ଚାଉଳର ପିଠଉ ବଟା। ଆକୁ ମୁଁ ଭଲ ଭାବେ ଆକୁ ମୁଁ ଓଭରନାଇଟ୍ ରଖିଦେଇଥିଲି ବାଟିଲା ପରେ। ତାପରେ ମୁଁ ଆକୁ ଭଲ ଭାବେ ଟିକେ ଫେଣେଇ ଦେବି। ଯେତେ ଭଲ ଫେଣେଇବେ, ପିଠାଟି ଭଲ ଫୁଲିବ। ତେଣୁ ଆକୁ ଫେଣେଇ ସାରି ମୁଁ ପ୍ରସ୍ତୁତ କରିବା ଆମେ ବିରି ଚାଉଳ ପୋଡ଼ ପିଠା। ତାହେଲେ ଚାଲନ୍ତୁ ଦେଖିବା। ଏମିତି ମୁଁ ଆକୁ ଭଲ ଭାବେ ଘାଣ୍ଟି ଘାଣ୍ଟିକି ଫେଣେଇ ନେବି। ଆମେ ଯେତେବେଳେ ଏଇ ପିଠଉଟି ବାଟିବା, ଆମେ ଆକୁ ଇଡ଼ଲିରେ ୟୁଜ୍ ହେଉଥିବା ପିଠଉ ଭଳି ବାଟିବା। ବେଶୀ ପାଣିଆ କରିବାନି, ଟିକେ କାଠୁଆ କରିକି ବାଟିବା। ସେମିତିରେ ପୋଡ଼ ପିଠାଟି ଭଲ ହେବ। ଏବେ ଆମେ ଏଥିରେ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ମିଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ ନେଇଯାଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ମୁଁ ଏଇ କୋରା ନଡ଼ିଆ ଏଥିରେ ସବୁ ପକାଇ ନେଉଛି। ତାପରେ ମୁଁ ଏଥିରେ କିଛି କାଜୁ ପକାଇ ନେଉଛି। କିଛି କାଜୁ ପକାଉଛି ଆଉ କିଛି ଉପରେ ସଜେଇବା ପାଇଁ ରଖିଦେଉଛି। ଆଉ ଏଇ ଖଣ୍ଡ ନଡ଼ିଆ ଗୁଡ଼ିକ ବି ମୁଁ ପକାଇ ନେଉଛି, ଆଉ କିଛି ଉପରେ ଦେବା ପାଇଁ ବି ରଖିଛି। ତାପରେ ମୁଁ ଗୁଡ଼ ମିଶାଇ ନେଉଛି। ମିଶାଇଲା ପରେ ଆମେ ଆକୁ ଭଲ ଭାବେ ସବୁ ଘାଣ୍ଟିକି ଏମିତି ମିଶାଇ ଦେବା। ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ଯେମିତି ପିଠଉ ସହିତ ଭଲ ଭାବେ ମିଶିଯିବ। ଦେଖନ୍ତୁ, ମୁଁ ଆକୁ ଏମିତି ଗୋଳେଇ ଗୋଳେଇକି ମିଶାଇ ନେଉଛି। ତାପରେ ମୁଁ ଏଇଥିରେ ବି ଟିକେ ବହୁତ ମାନେ ଅଳ୍ପ ଟିକେ ଚୁଟକି ଖାଇବା ସୋଡ଼ା ଦେବି। ଦେଖନ୍ତୁ, ଏକଦମ ଗୋଟେ ଚୁଟକି ଖାଇବା ସୋଡ଼ା ମୁଁ ଏଥିରେ ମିଶାଇଲି। ଏବେ ଏଟା ଗୋଳେଇ ଗୋଳେଇକି ମିଶାଇ ନେବି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ଆଉ କଡ଼େଇ ନେଇକି ଆମେ କଡ଼େଇଟିକୁ ଗରମ କରିବା। ଗ୍ୟାସ୍ ଲଗେଇଦେବା। କଡ଼େଇ ଏକଦମ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି ତେଲ ଦେବି। ଆପଣଙ୍କ ପାଖରେ ଯଦି ଘିଅ ଅଛି, ଆପଣ ଦେଇପାରିବେ। ଘିଅ ଦେଲେ ପିଠାଟି ବହୁତ ଟେଷ୍ଟ ହେଇଥାଏ, ବାସ୍ନା ବି ହେଇଥାଏ। ମୋ ପାଖରେ ଘିଅ ନଥିବାରୁ ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଉଛି। ଟିକେ ଅଧିକ ପରିମାଣରେ ତେଲ ନେବେ, ଯେହେତୁ ନେଲେ ପିଠାଟି ଉଠିବାକୁ ଭଲ ହେବ, ପିଠାଟି ଲାଗି ରହିବନି। ଏମିତି ମୁଁ ତେଲ ନେଇଗଲି। ତେଲକୁ ମୁଁ ଏମିତି ଚାରିପଟରେ ଗୁଡ଼େଇ ଦେବି, ଯେମିତି ସବୁଆଡ଼େ ତେଲଟି ଲାଗିଯିବ। ଦେଖନ୍ତୁ, ଚାରିପଟେ ତେଲକୁ ମୁଁ ଏମିତି ଗୋଳେଇ ନେଉଛି। ଏମିତି ସବୁଆଡ଼େ ତେଲ ଲାଗିଥିବ। ଏମିତି କରି ଆମେ କଡ଼େଇଟିକୁ ଆଉ ଟିକେ ଭଲ କି ଗରମ କରିଦେବା, ଯେମିତି ତେଲ ପୁରା ଗରମ ହେଇଯିବ। ତାପରେ ଆମେ ପିଠଉ ଢାଳିବା। ଏଇଠି ପୁରା ତେଲ ଗରମ ହେଇ ଆସିଲାଣି, ତେଲରୁ ଧୂଆଁ ଉଠିଲାଣି। ତେଣୁ ଆମେ ଏବେ ଆଉ ଉପରେ ପିଠଉ ଦେଇଦେବା। ଆମେ ଏଇଠି ଅଳ୍ପ ଅଳ୍ପ କି ପିଠଉ ଦେବା। ବାସ୍, ଆମେ ଏତିକି ପିଠଉ ଦେବା ଆଉ ଆ ଉପରେ ଆମେ ସଜେଇ ନେବା କାଜୁ ଆଉ ନଡ଼ିଆ କଟାକୁ। ଏବେ ଆମେ ଗ୍ୟାସ୍କୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ର ମଝିରେ ରଖିକି ଆମେ ଆକୁ ଘୋଡ଼େଇ ଦେବା। ଆମେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଘୋଡ଼େଇ ଦେବା। ତାକୁ ଆମେ 35ରୁ 40 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଦେଖିବା କେମିତି ପିଠାଟି ହେଇଛି। ତାପରେ ଦେଖିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଡ଼ ପିଠା। କେମିତି ଦେଖାଯାଉଛି? ଏମିତି ବନାନ୍ତୁ ରଜରେ, ଏମିତି ପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ଦେଖନ୍ତୁ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ହିଟ୍ କରିଦେବେ। ତାହେଲେ ଏମିତି ପୋଡ଼ପିଠା ଆପଣମାନେ ବନାନ୍ତୁ ଆଉ ରଜକୁ ସ୍ପେଶିଆଲ୍ କରନ୍ତୁ।